ମଣିଷ ବଞ୍ଚିବା ପାଇଁ ଯେକୌଣସି କାର୍ଯ୍ୟକୁ ଜୀଇଁବାର ପନ୍ଥା ଭାବରେ ଗ୍ରହଣ କରୁନା କାହିଁକି, ଯଦି ସେ କାର୍ଯ୍ୟରେ ନଥାଏ ସ୍ୱାଧୀନତା, ନଥାଏ ଆତ୍ମସନ୍ତୋଷ, ତେବେ ଜୀବନ ଅସନ୍ତୁଳନ ହୋଇଯାଏ। ସେଥିପାଇଁ ସଫଳତାକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ରଖିଲେ ଦିନେ ଅସମ୍ଭବକୁ ସମ୍ଭବ କରିଥାଏ, ଯାହାର ଉଦାହରଣ ରାୟପଡ଼ା, ରଣପୁର ତଥା ନୟାଗଡ଼ ଜିଲ୍ଲାର ସଫଳ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ। ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ପରିବାର ଏକ ଯୌଥ ପରିବାର। ସିଏ, ତାଙ୍କର ଦୁଇ ଭାଇ, ବାପା ମା, ସେମାନଙ୍କ ପୁଅ ଝିଅ ଉଚ୍ଚ ଶିକ୍ଷିତ ଥିଲେ ମଧ୍ୟ କେହି ସରକାରୀ କିମ୍ବା ବେସରକାରୀ ଚାକିରି କରିନାହାନ୍ତି। ସମସ୍ତେ ଚାଷକୁ ଜୀବିକା କରି ଆଧୁନିକ ଓଡ଼ିଶା ଇତିହାସରେ ନିଜ ପାଇଁ ଗୋଟାଏ ସ୍ଥାନ ସଂରକ୍ଷଣ କରି ରଖିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ଅଞ୍ଚଳର ଅନ୍ୟାନ୍ୟ କୃଷକ ଭାଇ ଭଉଣୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଏକ ଉତ୍ସ। ଯୁଆଡ଼େ ଆଖି ଦେଖେ ପାହାଡ଼ ଘେରା ଟାଙ୍ଗରା ଭୂମି, ଯେଉଁଠି ଦୁବ କଅଁଳିବା ମଧ୍ୟ ଅସମ୍ଭବ, ସେଠି ସବୁଜିମା ଢେଉ ଖେଳୁଛି ତାର ଆପଣା ଢଙ୍ଗରେ। ପୋଟଳ, ବାଇଗଣ, ଟମାଟୋ, ବିନ୍, ଝୁଡ଼ଙ୍ଗ, କୋବି, କାଙ୍କଡ଼, ଭେଣ୍ଡି, କାକୁଡ଼ି, କ୍ୟାପ୍ସିକମ୍, ଲଙ୍କା ଆଦିରେ ଭରପୁର ଚାଷ କ୍ଷେତ୍ର। ଆଜି ଓଡ଼ିଶା ବାହାର ରାଜ୍ୟର ପରିବା ଆମଦାନୀରେ ପ୍ରତିବନ୍ଧକ ସାଜିଛି ନିଜ ସ୍ୱାଭିମାନରେ। ପୂର୍ଣ୍ଣଚନ୍ଦ୍ର ମାଝୀ 18 ବର୍ଷ ବୟସରେ ଦଶମ କ୍ଲାସ୍ରୁ ପାଠରେ ଦୋରି ବାନ୍ଧି ଅଭାବୀ ଯୌଥ ପରିବାରର ବୋଝ ସମ୍ଭାଳିବା ପାଇଁ ଚାଲିଗଲେ ସୁରଟ। ଘରେ ବାପା ଅନ୍ୟ ଦୁଇ ପୁଅଙ୍କ ସାହାଯ୍ୟରେ ଚାଷ କାର୍ଯ୍ୟ କରି ବର୍ଷକର ଖର୍ଚ୍ଚକୁ ସମ୍ଭାଳିବା ଅତ୍ୟନ୍ତ କଷ୍ଟକର ହେଉଥିଲା। ତଥାପି ତାଙ୍କ ବାପା ପରୀକ୍ଷା ଭାବେ ଗୋଟାଏ ବର୍ଷ କୋବି ଚାଷ କଲେ, ସେଥିରେ ଦୁଇ ପଇସା ଭଲ ଲାଭ ମିଳିଲା। ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ମନରେ ଦେଖାଦେଲା ନୂଆ ଆଶା ଭରସାର ଭବିଷ୍ୟତ। ହଠାତ୍ ସୁରଟରୁ ଦିନେ ଗାଁକୁ ଆସିବା ସମୟରେ ତାଙ୍କର ଜଣେ ଉନ୍ନତ କିସମର ମଞ୍ଜି ବିକ୍ରି କରୁଥିବା ଏଜେଣ୍ଟଙ୍କ ସହିତ ସାକ୍ଷାତ ହେଲା। ଗୋଟେ ଏଜେଣ୍ଟ ସହିତ ମୁଁ ଦେଖା ହେଲି ଚାନ୍ଦପୁର ସାର ଦୋକାନରେ। ସେ କହିଲେ, ମାଝିଆ ବାବୁ, ଏ ଫୁଲକୋବି ନିଅ, ଏଇ ମନସାଣ୍ଟ କମ୍ପାନୀର, ଏଇଟା ଭଲ ହେବ ସବୁଠାରୁ। ଆଉ ମୁଁ ଭୟ ଭୟରେ ମଧ୍ୟ ବହୁତ ଦାମ୍, ତ 125 ଟଙ୍କା ସେତେବେଳେ ଦାମ୍ ଥିଲା, ତାଙ୍କଠୁ ଆଣିଲି। ଆଣି ଯେତେବେଳେ ଲଗେଇଲି, ବହୁତ ଭଲ ଫୁଲକୋବି ହେଲା, ପୁରା 100% ବଢ଼ିଆ ହେଲା। ସେଥିରୁ ସେ ଅନୁପ୍ରାଣିତ ହେଲେ କୋବି ଚାଷ ପାଇଁ। ତେଣୁ ପରୀକ୍ଷା ପୂର୍ବକ